ଶଳା ଦୁଇ ଜଣଙ୍କର କିଛି କାମ ଧନ୍ଦା ନାହିଁ। ଯେତେବେଳେ ଦେଖିବ ଶଳା ମୋବାଇଲରେ ଚିପକିକି ଅଛନ୍ତି। ଗୋଟେ ଗୋଟେ ମାଲ କ'ଣ ପଟେଇ ଦେଇଛ ସେ ମୋବାଇଲରେ ଲାଗିଥାଅ। ନିଜେ ଯେମିତି ସାଧୁଟା ଆଉ। ଏବେ କିଛି କାମ ଧନ୍ଦା କର, ଟଙ୍କା ରୋଜଗାର କର, କେତେ ମାଣ୍ଡୁ ଆସିବେ ଦେଖିବ। ତୁ ତ ପୁରା ସାଧୁଟା ଆଉ। କିଏ ଫୋନ୍ କଲା ବେ? ରୁହ, କେହି ନାହିଁ, କେହି ନାହିଁ। ହ୍ୟାଲୋ, ହଁ, ନାଇଁ, ହଁ, ମୁଁ ଆସୁଛି। ହସରେ ତୁ ଚୋରି କଲୁ ମନକୁ, ଅଜାଣତେ ଟାଣି ହେଇଗଲି ମୁଁ ତୋ ପାଖକୁ। ଇନ୍ଦ୍ରଧନୁ ରଙ୍ଗରେ ତୁ ଦିଲୁ ଯେବେ ଭିଜି, ଲାଜି ଲାଜି ତୁ ଆଗେ ମୁଁ କଲି ପୁରା ଲାଜି। ପରିଟିଏ ତୁ ହୀରା ନା ମୋତିଟିଏ, କେବେ ତୁ ଆସିବୁ ଘରଣୀ ସାଜି କରିଛି ଅପେକ୍ଷା। ଜହ୍ନ ମୋ ପ୍ରେମିକା, ଧାରା ମୋ ପ୍ରେମିକା, ତୁ ଲାଗୁଛୁ ସତେ ଯେମିତି ମଧୁଚନ୍ଦ୍ରିକା। কথা তোর লাগে মতে মধুর, তুম আখির সপন, তুম ছাতির স্পন্দন, কাহিকি কে জানি তবে না লাগুছি মতে রে কা। ଜହ୍ନ ମୋ ପ୍ରେମିକା, ଧାରା ମୋ ପ୍ରେମିକା, ତୁ ଲାଗୁଛୁ ସତେ ଯେମିତି ମଧୁଚନ୍ଦ୍ରିକା। ଜହ୍ନ ମୋ ପ୍ରେମିକା, ଧାରା ମୋ ପ୍ରେମିକା,
तु लागुचु सते जेमिति मधु चंद्रिका प्रेमिका धारा मो प्रेमिका तू लागुचु सते जेमिति मधु।